ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ନେଇ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ଆଉ ଏ ପ୍ରସଙ୍ଗର ଶୀର୍ଷକ ହେଉଛି, ଆପଣ ପ୍ରେମରେ ପଡ଼ିଛନ୍ତି କି? ପ୍ରସଙ୍ଗର ଶୀର୍ଷକ ହେଲା, ଆପଣ ପ୍ରେମରେ ପଡ଼ିଛନ୍ତି କି? ବିଶେଷ କରି ଏ ସମ୍ବାଦଟି ଯୁବାମାନଙ୍କ ପାଇଁ, ଯେଉଁମାନେ ସ୍କୁଲ କଲେଜରେ ପଢ଼ନ୍ତି, ଯେଉଁମାନଙ୍କର ବିବାହ ବୟସ ହେଇନାହିଁ ଏବେ ପର୍ଯ୍ୟନ୍ତ ବା ସେମାନେ ବିବାହ ବୟସରେ ପାଦ ଦେଉଛନ୍ତି। ମୁଁ ସେମାନଙ୍କ ପାଇଁ ପାଞ୍ଚଟି ପରାମର୍ଶ ରଖିବା ପାଇଁ ଚାହେଁ। ଯେଉଁମାନେ ପ୍ରେମରେ ପଡ଼ିଛନ୍ତି ବା ପ୍ରେମରେ ପଡ଼ିବା ପାଇଁ ଯାଉଛନ୍ତି, ସେମାନଙ୍କ ନିମନ୍ତେ ମୁଁ ପାଞ୍ଚଟି ପରାମର୍ଶ ରଖିବା ପାଇଁ ଚାହେଁ, ଯାହା ବାସ୍ତବରେ ଆମ ଯୁବାମାନଙ୍କୁ ସାହାଯ୍ୟ କରିବ, ଯେପରି ସେମାନେ ଆଗକୁ ଧ୍ୟାନ ଦେବେ, ସେମାନେ ପ୍ରେମ କରିବା ପୂର୍ବରୁ ବା ବିବାହରେ ଆଗକୁ ବଢ଼ିବା ପୂର୍ବରୁ। ପ୍ରଥମ ବିଷୟ କହିବା ପାଇଁ ଚାହେଁ, ଆପଣ ପ୍ରେମରେ ପଡ଼ିଛନ୍ତି କି, ଏହି ପ୍ରସଙ୍ଗରେ କହିବା ପାଇଁ ପ୍ରଥମ ବିଷୟ ହେଲା, ନିଜ ବୟସକୁ ଧ୍ୟାନ ଦିଅନ୍ତୁ। ଆପଣ ପ୍ରେମରେ ପଡ଼ିବା ପୂର୍ବରୁ ଆପଣାର ବୟସକୁ ଦେଖନ୍ତୁ। ଆପଣ ଯଦି 20 ବର୍ଷରୁ କମ୍, ପ୍ରେମରେ ପଡ଼ନ୍ତୁ ନାହିଁ। ପ୍ରେମ ନ କଲେ ଭଲ। ନଚେତ୍ ଆପଣଙ୍କ ଶିକ୍ଷା, ଆପଣଙ୍କ ଭବିଷ୍ୟତ, ଏପରିକି ଆପଣଙ୍କ ଚରିତ୍ର ମଧ୍ୟ ନଷ୍ଟ ହୋଇପାରେ ଏବଂ ଆପଣ ସବୁ କ୍ଷେତ୍ରରେ ଅକ୍ଷମ ହେବେ। ଆପଣଙ୍କ ଭବିଷ୍ୟତ ଅନ୍ଧକାରମୟ ହେବ, କିନ୍ତୁ ତା ସହିତ ଆପଣ ଶିକ୍ଷା ମଧ୍ୟ ଉତ୍ତମ ଭାବରେ ସମ୍ପନ୍ନ କରିପାରିବେ ନାହିଁ ଏବଂ ଆପଣଙ୍କ ଚରିତ୍ର ମଧ୍ୟ କଷ୍ଟ ପାଇବ। ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ଶାରୀରିକ ଆବେଗ ଓ ଆତୁରତାକୁ ନିୟନ୍ତ୍ରଣ ବା ସଂଯତ କରନ୍ତୁ। କାରଣ କ'ଣ କରିବା ଉଚିତ ବା ଅନୁଚିତ, ତାହା ଆପଣ ଜାଣିନଥାନ୍ତି ଏବଂ ଏହାଦ୍ୱାରା ଆପଣ ବିରାଟ ଭୁଲ କରି ବସିବେ। ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରଥମ ବିଷୟ, ଆପଣଙ୍କର ବୟସକୁ ଧ୍ୟାନ ଦିଅନ୍ତୁ। ଏହା ମୋର ପ୍ରେମ କରିବାର ବୟସ କି? କାରଣ ଆଜି ଆମେ ଯେଉଁ ଜଗତରେ ଯାହା ଦେଖୁଛୁ, ଆମ ଚତୁଃପାର୍ଶ୍ୱରେ ଯାହା ଦେଖୁଛୁ, ସ୍କୁଲ କଲେଜ ପଢୁଥିବା ପିଲାମାନେ, ଟିନ୍ ଏଜ୍ର ପିଲାମାନେ, ବିଶେଷ କରି ଆପଣଙ୍କ ବୟସ ଯେଉଁମାନେ ରହିଛନ୍ତି, ସେମାନେ ଆଗ ପଛ ଆଉ କିଛି ବିଚାରନ୍ତି ନାହିଁ। ସେମାନେ ବିଭିନ୍ନ ମାଧ୍ୟମରେ ସେମାନେ ଆକର୍ଷିତ ହୁଅନ୍ତି ଆଉ ସେଇ ସମୟରେ ଭୁଲ କରି ବସନ୍ତି ଯେ ସେମାନେ ଯାହା କରିବା ଉଚିତ ନୁହେଁ, ସମୟ ଅନୁସାରେ ଯାହା କରିବା ଉଚିତ ନୁହେଁ, ତାହା କରି ବସନ୍ତି। ପ୍ରଥମ ବିଷୟ, ଆପଣ ଯେତେବେଳେ ଛାତ୍ର ଅବସ୍ଥାରେ ରହିଛନ୍ତି, ସେଇ ସମୟରେ ଆପଣଙ୍କ ଶିକ୍ଷାକୁ ଗୁରୁତ୍ୱ ଦେବେ, ଆପଣଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦେବେ। ଆଗ ଶିକ୍ଷା, ଆଗ ଭବିଷ୍ୟତ, ଆଗ ଚରିତ୍ର, ତାପରେ ଆପଣ ଚୟନ କରିବେ ଆପଣ କାହାକୁ ଭଲ ପାଇବେ ବା ବାହା ହେବେ। ଏହା ଦ୍ୱିତୀୟ ବିଷୟ ଅଟେ। ତେଣୁ ଆପଣମାନେ ପ୍ରଥମରେ ଯୋଉ ବୟସକୁ ଧ୍ୟାନ ଦିଅନ୍ତୁ। ଏହା ମୋର ପ୍ରେମ କରିବାର ବୟସ କି? ପ୍ରେମରେ ପଡ଼ିବା ପୂର୍ବରୁ ଆପଣ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ପ୍ରେମ କରିବାର ବୟସ ହେଇଛି କି। ଆଉ ଦ୍ୱିତୀୟ ବିଷୟ, ପାଠପଢ଼ା ଓ ଭବିଷ୍ୟତ ଗଠନକୁ ଅଧିକ ଧ୍ୟାନ ଦିଅନ୍ତୁ। ଆପଣ ପ୍ରେମରେ ପଡ଼ିବା ପୂର୍ବରୁ ଆପଣଙ୍କର ପାଠପଢ଼ା ଏବଂ ଭବିଷ୍ୟତକୁ ଅଧିକ ଧ୍ୟାନ ଦିଅନ୍ତୁ। ଆପଣ ଯୁବାବସ୍ଥାରେ ଉତ୍ତମ ଭାବରେ ପାଠ ପଢ଼ି ଭବିଷ୍ୟତ ଗଠନ କରିବା ସମୟ। ଯଦି ଆପଣ ଭବିଷ୍ୟତ ଗଠନ କରିବେ ନାହିଁ, ପରବର୍ତ୍ତୀ ସମୟରେ ଆପଣ କାନ୍ଦିବେ। କାରଣ ଆମେ ଯେଉଁ ସମୟରେ ବସବାସ କରୁଛୁ, ଶିକ୍ଷାର ଅଧିକ ଗୁରୁତ୍ୱ ରହିଛି। ଭବିଷ୍ୟତ ନିର୍ମାଣରେ ଆପଣଙ୍କ ଶିକ୍ଷାର ଆବଶ୍ୟକତା ଅଧିକ ରହିଛି। ଯଦି ଉତ୍ତମ ଭବିଷ୍ୟତ ଆପଣ ଚାହୁଁଛନ୍ତି, ତେବେ ଆପଣଙ୍କୁ ଉତ୍ତମ ଭାବରେ ପଢ଼ିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ପ୍ରେମରେ ପଡ଼ିବେ, ଆପଣଙ୍କ ପାଠପଢ଼ା ଏବଂ ଭବିଷ୍ୟତ ଗଠନରେ ବ୍ୟାଘାତ ସୃଷ୍ଟି ହେବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଏଇ ଦୁଇଟି ବିଷୟ ଆପଣ ନଷ୍ଟ କରିବେ, ଆଗକୁ ଆପଣଙ୍କ ପାଇଁ ଆଉ କିଛି ସମାଧାନ ନଥିବ। ଆପଣ ପଥଭ୍ରଷ୍ଟ ହେବେ ଏବଂ ଜୀବନ ସାରା ହନ୍ତସନ୍ତ ହେବେ। ପାଠ ନଥିଲେ ଭଲ ପ୍ରସ୍ତାବ ବି ଆସେ ନାହିଁ। ପାଠ ପଢ଼ିନଥିଲେ ଆପଣ ଭଲ ଜବ୍ ବି କରିପାରିବେ ନାହିଁ, ନିଜ ଗୋଡ଼ରେ ଠିଆ ହେଇପାରିବେ ନାହିଁ। ଆପଣଙ୍କ ଭବିଷ୍ୟତ ଅନ୍ଧକାରମୟ ହେଇଯିବ। ତେଣୁ ଆପଣ ପ୍ରେମରେ ପଡ଼ିବା ପୂର୍ବରୁ, ଆଜି ଅନେକ ଯୁବା ପୁଅ ଝିଅମାନେ କିଶୋର ଅବସ୍ଥାରେ ବା ସ୍କୁଲ ପଢ଼ିବା ବୟସରେ ପ୍ରେମରେ ପଡ଼ି ସେମାନଙ୍କ ପାଠପଢ଼ା, ସେମାନଙ୍କ ଭବିଷ୍ୟତକୁ ନଷ୍ଟ କରିଛନ୍ତି। ଏପରିକି ସେମାନଙ୍କ ଚରିତ୍ର ମଧ୍ୟ ନଷ୍ଟ ହେଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ କାନ୍ଦିବା ପାଇଁ ପଡ଼ିଛି, ଆଉ କାନ୍ଦିବା ଛଡ଼ା କିଛି ନଥାଏ। ତେଣୁ ଆପଣଙ୍କୁ ଏହା ଆମର ଦ୍ୱିତୀୟ ପରାମର୍ଶ ଯେ ପାଠପଢ଼ା ଓ ଭବିଷ୍ୟତକୁ ଅଧିକ ଧ୍ୟାନ ଦିଅନ୍ତୁ। ଯଦି ଆପଣ ପ୍ରେମରେ ପଡ଼ିଛନ୍ତି, ବର୍ତ୍ତମାନ ଆପଣ ଚିନ୍ତା କରିପାରିବେ। ଆଉ ତୃତୀୟ ବିଷୟ, ଆପଣ ଯେଉଁ ପୁଅ ବା ଝିଅକୁ ଭଲ ପାଉଛନ୍ତି ବା ଭଲ ପାଇବାକୁ ଯାଉଛନ୍ତି, ସେ ସମ୍ପର୍କକୁ ଟିକେ ଧ୍ୟାନ ଦିଅନ୍ତୁ। ଯାହାଙ୍କ ସହିତ ଆପଣ ଅଳ୍ପ ସମୟ ମଧ୍ୟରେ ଏତେ ଘନିଷ୍ଠ ହୋଇଛନ୍ତି ଆଉ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛନ୍ତି, ମାଡ଼ି ଚାଲିଛନ୍ତି, ବାସ୍ତବରେ ସେ କ'ଣ ଆପଣଙ୍କ ପାଇଁ ଉପଯୁକ୍ତ ପାତ୍ର ବା ପାତ୍ରୀ ଅଟନ୍ତି? ଏ ପ୍ରେମ ସମ୍ପର୍କକୁ ନେଇ ଆପଣ ଭବିଷ୍ୟତ ଗଠନ କରିପାରିବେ କି? ଟାଇମ୍ ପାସ୍ କରନ୍ତୁ ନାହିଁ। ପାଠ ପଢ଼ିବା ସମୟରେ ଟାଇମ୍ ପାସ୍ ନାହିଁ, ଭବିଷ୍ୟତ ଗଠନ କରିବା ସମୟରେ ଟାଇମ୍ ପାସ୍ ନାହିଁ, ଚରିତ୍ରରେ ଟାଇମ୍ ପାସ୍ କରାଯାଏ ନାହିଁ, ବିବାହ ସମ୍ପର୍କରେ ଆଗକୁ ବଢ଼ିବା ସମୟରେ ଟାଇମ୍ ପାସ୍ କରାଯାଏ ନାହିଁ। ତେଣୁ ଆପଣଙ୍କର ଏ ସମ୍ପର୍କରେ, ଭବିଷ୍ୟତ ସମ୍ପର୍କରେ ଆପଣଙ୍କ ଜ୍ଞାନ ସୀମିତ ଥିବାରୁ ଆପଣ ଯେଉଁ ପୁଅ ବା ଝିଅ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି, ବନ୍ଧୁତା ସ୍ଥାପନ କରୁଛନ୍ତି, ସେ ସମ୍ପର୍କ ଆପଣ ସଚେତନ ହେବା ଦରକାର। ପ୍ରେମ ସାମୟିକ ଉତ୍ତେଜନା ନୁହଁ, ଏହା ଟାଇମ୍ ପାସ୍ ନୁହଁ, ଏହା ଅତି ଚିନ୍ତା କରିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଜି ଯୁବାମାନେ ଘରୁ ବାହାରେ ଯାଇ ବାହାରେ ରହି ପାଠ ପଢ଼ନ୍ତି, ସ୍କୁଲ କଲେଜରେ ରୁହନ୍ତି, ୟୁନିଭର୍ସିଟିରେ ରୁହନ୍ତି, ଏକାଠି ରୁହନ୍ତି, ମିଶିକି ଟ୍ୟୁସନ୍ ପଢ଼ନ୍ତି, ଟ୍ୟୁଟୋରିଆଲରେ ଯାଆନ୍ତି ଏବଂ ଅଜଣା ଅଚିହ୍ନା ବ୍ୟକ୍ତିମାନଙ୍କ ଉପରେ ଭରସା କରି ନିଜର ସର୍ବସ୍ୱ ସମର୍ପଣ କରିଦିଅନ୍ତି। ଏହା କ'ଣ ଠିକ୍? ଆପଣ ସବୁ ବଦଳାଇ ପାରିବେ, ଜୀବନସାଥୀ ବଦଳାଇ ପାରିବେ ନାହିଁ। ତେଣୁ ଚିନ୍ତା କରନ୍ତୁ, ପ୍ରାର୍ଥନା କରନ୍ତୁ, ଅପେକ୍ଷା କରନ୍ତୁ ଏବଂ ପରିବାରକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଯାହାକୁ ପ୍ରେମ କରୁଛନ୍ତି, ଭବିଷ୍ୟତରେ ବାହା ହେବେ ତ? ସେ ପୁଅ ବା ଝିଅ ଯେଉଁ ପରିବେଶରେ ରୁହନ୍ତି, ଆପଣ ସେ ପରିବେଶ ତ ଖାପ ଖୁଆଇ ରହିପାରିବେ ତ? ସେ ପୁଅ ବା ଝିଅ ଯେଉଁ ପରିବାରରୁ ଆସେ, ସେ ପରିବାର ତ ଆପଣଙ୍କର ବନ୍ଧୁତା ସ୍ଥାପନ ହେଇପାରିବ ତ? ଆମେ ବେଳେବେଳେ ଭାବୁ, ନାଇଁ ସେ ମୋର ରିଲେଟିଭ, ସେ ମୋର କଜିନ୍। ଭାବ ପ୍ରବଣତାରେ ଆଉଜି ପଡ଼ି କିଛି ଭୁଲ କରନ୍ତୁ ନାହିଁ, କିଛି ଭୁଲ କରନ୍ତୁ ନାହିଁ। ମୁଁ କହିବା ପାଇଁ ଚାହେଁ, ଅବିଶ୍ୱାସୀ ସହ ତ ପ୍ରଶ୍ନ ଉଠୁନାହିଁ, ବିଶ୍ୱାସୀ ହେଲେ ମଧ୍ୟ ସମୟ ଅପେକ୍ଷା କରନ୍ତୁ। ପୁଅ ଝିଅ ପରସ୍ପର ସମ୍ପର୍କରେ ଟିକେ ଧ୍ୟାନ ଦିଅନ୍ତୁ। ପ୍ରେମରେ ପଡ଼ିବା ପୂର୍ବରୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମୁଁ ଗୋଟେ ଶିକ୍ଷାବିତ୍ ଭାବରେ କହୁନାହିଁ, ଗୋଟେ ସାଇକୋଲୋଜିଷ୍ଟ ଭାବରେ କହୁନାହିଁ, ଗୋଟେ ପ୍ରଭୁଙ୍କ ଦାସ ଭାବରେ କହୁଛି। କାରଣ ଆପଣଙ୍କ ଭବିଷ୍ୟତ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, ଆପଣଙ୍କ ଚରିତ୍ର ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଶିକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଗାମୀ ସମୟରେ ଅଶିକ୍ଷିତ ଲୋକମାନଙ୍କ ପାଇଁ ସ୍ଥାନ ବହୁତ କମ୍ ଥିବ, କାରଣ ଶିକ୍ଷା ନଥିଲେ ଆପଣ କୋଉଠି ଠିଆ ହେଇପାରିବେନି। ତେଣୁ ଏ ପ୍ରେମରେ ପଡ଼ିବା ପୂର୍ବରୁ ଆପଣ ଆପଣଙ୍କ ଶିକ୍ଷା ବିଷୟ ଚିନ୍ତା କରନ୍ତୁ, ଆପଣଙ୍କ ଭବିଷ୍ୟତ ବିଷୟ ଚିନ୍ତା କରନ୍ତୁ, ତାପରେ ପ୍ରେମ। ପ୍ରେମ କରିବା ପାଇଁ ବୟସ ଅଛି, ବୟସ କୁଆଡ଼େ ଯାଉନାହିଁ। ଆଉ ଚତୁର୍ଥ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଆବେଗକୁ ନିୟନ୍ତ୍ରଣ କରନ୍ତୁ। ଆବେଗକୁ ନିୟନ୍ତ୍ରଣ କରନ୍ତୁ। ଆବେଗରେ ବଶବର୍ତ୍ତୀ ହେଇକି କୌଣସି ଭୁଲ କରନ୍ତୁ ନାହିଁ। ବାଇବେଲ କୁହେ ପ୍ରେମକୁ ଉତ୍ତେଜିତ କରନ୍ତୁ ନାହିଁ। ପରମଗୀତ ତାର 2 ପର୍ବ 7 ପଦରେ ଲେଖାଯାଏ, ପ୍ରେମକୁ ଉତ୍ତେଜିତ କରନ୍ତୁ ନାହିଁ। ମୁଁ ବେଳ ଥାଉ ଥାଉ ଆପଣଙ୍କୁ ସତର୍କ କରାଉଛି। ପ୍ରେମକୁ ଉତ୍ତେଜିତ କଲା ଭଳି, ଆପଣଙ୍କ ଶରୀରକୁ ଉତ୍ତେଜିତ କଲା ଭଳି କୌଣସି ପ୍ରକାର ଟିଭି ପ୍ରୋଗ୍ରାମ ଆପଣ ଦେଖନ୍ତୁ ନାହିଁ। ଏ ପ୍ରକାର କୌଣସି କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ ନାହିଁ ଯାହାଦ୍ୱାରା ଆପଣ ଉତ୍ତେଜିତ ହେଇପାରିବେ, ଆପଣଙ୍କର ଆବେଗକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ଏ ପ୍ରକାର କାର୍ଯ୍ୟକ୍ରମ ଦେଖନ୍ତୁ ନାହିଁ, ଏ ପ୍ରକାର ମ୍ୟାଗାଜିନ୍ ଆପଣ ପଢ଼ନ୍ତୁ ନାହିଁ, ଏ ପ୍ରକାର ୱେବସାଇଟ୍ ଆପଣ ଖୋଲନ୍ତୁ ନାହିଁ, ଏ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯାଆନ୍ତୁ ନାହିଁ, ଏ ପ୍ରକାର ଫ୍ରେଣ୍ଡସ୍ ଆପଣ ରଖନ୍ତୁ ନାହିଁ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି, ଅପେକ୍ଷା କରନ୍ତୁ ଏବଂ ସ୍ଥିର ହୋଇ ରୁହନ୍ତୁ। ସ୍ଥିର ଭାବରେ ନିଷ୍ପତ୍ତି ନିଅନ୍ତୁ। ଏହା ମୁଁ କହିବା ପାଇଁ ଚାହେଁ। ପରମଗୀତ ତାର 2 ପର୍ବ 7 ପଦରେ ଲେଖାଯାଏ। ମୁଁ ଆପଣଙ୍କ ପାଇଁ ଦ୍ୱିତୀୟ ଅଂଶ ପଢ଼ୁଛି। ପ୍ରେମର ବାସନା ନହିବା ପର୍ଯ୍ୟନ୍ତ ତୁମେମାନେ ପ୍ରେମକୁ ଯୋଗାଅ ନାହିଁ କି ଉତ୍ତେଜନା କର ନାହିଁ। ସମୟ ପୂର୍ବରୁ ପ୍ରେମକୁ ଉତ୍ତେଜିତ କରନ୍ତୁ ନାହିଁ। ଏ ପ୍ରେମକୁ ଉତ୍ତେଜିତ କରିବା ପାଇଁ ଏଇ ମାଧ୍ୟମ ଗୁଡ଼ାକ ବହୁତ, ଏ ନିଶାଦ୍ରବ୍ୟ, ଏ ଭଲଗର ମ୍ୟାଗାଜିନ୍, ଏ ୱେବସାଇଟ୍, ୟୁଟ୍ୟୁବ୍, ଟିଭି ଚ୍ୟାନେଲ୍, ଅନେକ ଟିଭି ପ୍ରୋଗ୍ରାମ, ଅନେକ ସିନେମା ଗୁଡ଼ାକ ରହିଛି ଯାହା ଆପଣଙ୍କୁ ଗାତରେ ପକାଇଦେବ। ଆଜିର ପିଲାମାନେ ଯେଭଳି ଭାବରେ ସେମାନେ ପ୍ରେମକୁ ଆଖି ବୁଝା ଯାଉଛନ୍ତି, ଏହା ବ୍ରେକ୍ ଫେଲ୍ ଗାଡ଼ି ଭଳିଆ, ସେମାନେ କୁଆଡ଼େ ଯାଉଛନ୍ତି ସେମାନେ ଜାଣନ୍ତି ନାହିଁ। ଏକଥା ମୁଁ କାହିଁକି କହୁଛି, ବୟସ କମ୍ ଥିବାରୁ ଆପଣ ଦୂରଦୃଷ୍ଟି ନୁହନ୍ତି, ସଠିକ୍ ବ୍ୟକ୍ତିଙ୍କୁ ଆପଣ ଚୟନ କରିପାରିବେ ନାହିଁ, ଏ ସମ୍ପର୍କରେ ଆପଣ କାହାରି ପରାମର୍ଶ ବି ନେଇପାରିବେ ନାହିଁ। ତେଣୁ ଭୁଲ କରିବାର ସମ୍ଭାବନା ଅଧିକ ରହିଛି। ଗୁପ୍ତ ପ୍ରେମ କଷ୍ଟ ଦିଏ, ସମସ୍ୟା ସୃଷ୍ଟି କରେ। ତେଣୁ ଆପଣ କ'ଣ କରିବେ, ଆବେଗକୁ ଆପଣ ନିୟନ୍ତ୍ରଣ କରିବେ, ଆପଣଙ୍କ ଆବେଗକୁ ନିୟନ୍ତ୍ରଣ କରିବେ। ଆପଣ ଏ ପ୍ରକାର ସାଙ୍ଗସାଥି ସହିତ ରୁହନ୍ତୁ ନାହିଁ, ଏ ପ୍ରକାର ଚାଟିଂ କରନ୍ତୁ ନାହିଁ, ଏ ପ୍ରକାର ମାହୋଲକୁ ଯାଆନ୍ତୁ ନାହିଁ ଯେଉଁଠି ଆପଣଙ୍କର ଆବେଗ ଉତ୍ତେଜିତ ହେବ ଏବଂ ଆପଣ ଭୁଲ କରି ବସିବେ। ଆପଣ ପ୍ରେମରେ ପଡ଼ିଛନ୍ତି କି ବା ପ୍ରେମରେ ପଡ଼ିବାକୁ ଯାଉଛନ୍ତି କି, ଏ ବିଷୟ ଗୁଡ଼ାକ ଆପଣ ସତର୍କ ହେବା ଦରକାର, ଯାହାଦ୍ୱାରା ଆପଣଙ୍କର ଶିକ୍ଷା, ଆପଣଙ୍କ ଭବିଷ୍ୟତ, ଆପଣଙ୍କ ଚରିତ୍ର, ଏପରିକି ଆପଣଙ୍କର ପରବର୍ତ୍ତୀ ଜୀବନ ବା ଜୀବନସାଥୀ ମଙ୍ଗଳଜନକ ହେଇପାରିବ। ପଞ୍ଚମ ବିଷୟ, ଆପଣ ପ୍ରେମରେ ପଡ଼ିଛନ୍ତି କି ପ୍ରସଙ୍ଗରେ ପଞ୍ଚମ ବିଷୟ ରଖିବା ପାଇଁ ଚାହେଁ। ଥରେ ଆପଣଙ୍କ ଅଭିଭାବକଙ୍କ ସମ୍ପର୍କରେ ଭାବି ଦେଖନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍, ଆପଣ ନିଜ ଘର ଲୋକ ବିଷୟ ଟିକେ ଭାବି ଦେଖନ୍ତୁ। ପ୍ରେମ କରିବା ସମୟରେ କ'ଣ ହୁଏ, ଆମେ କାହା ବିଷୟରେ ଭାବି ନଥାଉ। ପ୍ରେମରେ ପଡ଼ିବା ପୂର୍ବରୁ ନା ବାପା, ନା ମା, ନା ଭାଇ, ନା ପରିବାର, ନା ଈଶ୍ୱର, ନା ମଣ୍ଡଳୀ, କିଛି ମାଇଣ୍ଡରେ ଆସେ ନାହିଁ, କେବଳ ପ୍ରେମ ହିଁ ଦେଖାଯାଏ। ଥରେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ କଥା ଭାବି ଦେଖନ୍ତୁ। ଆପଣଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କ ପାଇଁ ସବୁଦିନ ପାଇଁ ଦୁଃଖ ଆଣିପାରେ। ପରିବାର ଅପମାନିତ ହେବେ, ଲଜ୍ଜିତ ହୋଇପାରନ୍ତି। ଆପଣଙ୍କ ଏ ପ୍ରେମ ସମ୍ପର୍କର ପରିଣାମ କ'ଣ ହେବ ତା ଆପଣ ଜାଣନ୍ତି ବି ନାହିଁ, ତା ଜାଣନ୍ତି ବି ନାହିଁ। ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କୁ ବହୁତ ଭୁଲ, ଏ ଗୋଟିଏ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ପ୍ରେମ ଲାଇଫର ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ତେଣୁ ଆପଣଙ୍କୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନେବାର ଅଛି। ଜଗତର ପିଲାମାନେ ଯେଭଳି ଭାବରେ କାହାରି ପରାମର୍ଶ ଲଢ଼ନ୍ତି ନାହିଁ, ପାଠ ପଢ଼ିବା ସମୟରେ, ସ୍କୁଲ ପଢ଼ିବା ସମୟରେ, ଯୋଉଠି ଦେଖିଲେ ପ୍ରେମରେ ପଡ଼ନ୍ତି, ସେ ଲୋକକୁ ଜାଣି ନାହିଁ, ଚିହ୍ନି ନାହିଁ ସେ ଲୋକଟା, ସେ କୋଉ ରାଜ୍ୟର, କୋଉ ଭାଷାର, କୋଉ ଗାଁର, ତାର ପୃଷ୍ଠଭୂମି କ'ଣ, ସେ କି ପ୍ରକାର, କିଛି ନ ଭାବି ହୃଦୟ ଦେଇ ବସନ୍ତି ଏବଂ ପରିଶେଷରେ ଅପମାନିତ ହେବା ଛଡ଼ା ଆଉ କିଛି ବଳକା ନଥାଏ। ଆପଣଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ଆପଣ ଜାଣନ୍ତି, ପୁଅ ଝିଅମାନଙ୍କୁ ପଚାରିବା ପାଇଁ ଚାହେଁ, କହିବା ପାଇଁ ଚାହେଁ, ଆପଣ ଜାଣନ୍ତି ଆପଣମାନେ ଆପଣଙ୍କ ବାପା ମାଆଙ୍କ ପାଇଁ ସବୁ କିଛି ଅଟନ୍ତି। ସାନଟି ବେଳରୁ ଆପଣଙ୍କ ପାଇଁ ସେମାନେ ସବୁ କରି ଆସିଛନ୍ତି। ଆପଣଙ୍କୁ ପାଠ ପଢ଼ାଇବା, ଆପଣଙ୍କ ଯତ୍ନ ନେବା, ଆପଣଙ୍କ କ୍ୟାରିୟର ତିଆରି କରିବା। ଯଦି ବାପା ମା ଆପଣଙ୍କ ପାଇଁ ଏତେ ସବୁ ଚିନ୍ତା କରୁଛନ୍ତି, ଆପଣ ଥରେ ବି ଚିନ୍ତା କରିବେ ନାହିଁ ବାପା ମାଆଙ୍କ ପାଇଁ? ସ୍ୱାର୍ଥୀ ହେଇଯିବେ। ସେମାନେ ତ ସ୍ୱାର୍ଥୀ ହେଇନାହାନ୍ତି, ସେମାନେ ସ୍ୱାର୍ଥୀ ହେଇନାହାନ୍ତି। ଆପଣଙ୍କ ପାଇଁ ଯାହା ଉତ୍ତମ ତାହା କରିଛନ୍ତି। କିନ୍ତୁ ଆପଣ ଏତେ ବଡ଼ ଡିସିସନ୍ ନେବା ସମୟରେ ଆପଣଙ୍କ ପିତାମାତାଙ୍କ ପରାମର୍ଶ କେମିତି ନେବେ ନାହିଁ? ପ୍ରେମ ଅନ୍ଧ ଅଟେ, ଆମେ ଜାଣୁ। ତେଣୁ ଅଭିଭାବକ, ଆତ୍ମିକ ନେତୃବୃନ୍ଦ, ସେମାନଙ୍କ ପରାମର୍ଶ ଆମ ପାଇଁ ଆଶାବାଡ଼ି ସଦୃଶ୍ୟ ଅଟେ। ସହମତି କ୍ରମେ ଆଗକୁ ବଢ଼ନ୍ତୁ, ସମୟ ଅନୁସାରେ ଆଗକୁ ବଢ଼ନ୍ତୁ। ପିତାମାତାଙ୍କୁ ଲଜ୍ଜିତ କରି, ପିତାମାତାଙ୍କୁ ଅପମାନିତ କରି, ପିତାମାତାଙ୍କୁ ହେୟଜ୍ଞାନ କରି, ସେମାନଙ୍କୁ ସାଇଡ୍ କରିକି, ଏକଘରିଆ କରିକି ଆପଣ କୋଉ ପ୍ରେମରେ ଆଗକୁ ବଢ଼ିପାରିବେ? ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ ଏ ପାଞ୍ଚଟି ବିଷୟ ପ୍ରତି ଧ୍ୟାନ ଦେବେ। ଉଚିତ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନେବାକୁ ବିଳମ୍ବ କରିବେ ନାହିଁ। ଯଦି ଆପଣ କିଛି ଅଗ୍ରସର ବି ହେଇଛନ୍ତି ବା କି ପ୍ରକାର ଫାନ୍ଦରେ ପଡ଼ିଛନ୍ତି ବା ସମସ୍ୟାରେ ପଡ଼ିଛନ୍ତି, ଆମେ ସବୁ ଜାଣୁ ଆଜିର ସମୟ ଯାହା ଦେଖାଯାଉଛି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଭଲ ପାଇବା ସମୟ ଠିକ୍ ଅଛି, ଯଦି ଆପଣ ଓହରି ଆସିବେ ସେ ଆପଣଙ୍କୁ ଅପମାନ କରିବ, ଏପରିକି ମାରିବା କଥା ମଧ୍ୟ ଆମେ ଦେଖୁଛୁ। ପ୍ରେମରେ ଫେଲିୟର ହେବେ, ଯଦି ଅପମାନିତ ହେବେ, ସେମାନେ କ'ଣ ମଧ୍ୟ କରିପାରନ୍ତି। ପ୍ରେମ କରିବା ସମୟ ସମସ୍ତେ ଭଲ ଦେଖାଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବହୁତ ସମସ୍ୟା ସୃଷ୍ଟି କରେ। ତେଣୁ ବିଶେଷ କରି ମୁଁ ଯୁବା ଝିଅମାନଙ୍କୁ କହିବା ପାଇଁ ଚାହେଁ, ଘରୁ ବାହାରେ ରହିବା ସମୟରେ ଆପଣମାନେ ବହୁତ ସତର୍କ ହେବା ଦରକାର, ବହୁତ ସତର୍କ ହେବା ଦରକାର। ଆପଣ ଭାବନ୍ତୁ ନାହିଁ ଯେ ଆପଣ ସେଠି କ'ଣ କରିଦେବେ। ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ ବହୁତ ସାବଧାନ ହେବା ଦରକାର। ଯଥା ସମୟରେ ଉଚିତ ପରାମର୍ଶ ନିଅନ୍ତୁ। ପ୍ରଥମରେ ଆପଣଙ୍କ ସୃଷ୍ଟିକର୍ତ୍ତା ଈଶ୍ୱର ନିକଟରେ ପ୍ରାର୍ଥନା ଜଣାନ୍ତୁ। ଚାଳନାର ଅପେକ୍ଷା ରୁହନ୍ତୁ। ମନ ମଧ୍ୟରେ କାହାକୁ ରଖିକି ପ୍ରାର୍ଥନା କରନ୍ତୁ ନାହିଁ, ନଚେତ ଭ୍ରମିତ ହେବେ। ଆପଣ ମନେ ରଖନ୍ତୁ, ଯଦି ଅବିଶ୍ୱାସୀ ପୁଅ ବା ଝିଅ ଯେତେ ଶିକ୍ଷିତ ହୁଅନ୍ତୁ, ଯେତେ ପ୍ରତିଷ୍ଠିତ ହୁଅନ୍ତୁ, ଯେତେ ସମ୍ଭ୍ରାନ୍ତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ ନାହିଁ। ତାହା ଏକ ଅଜ୍ଞାତ ଗାତ ଅଟେ। ଆପଣ ପଡ଼ିଲେ ବାହାରି ପାରିବେ ନାହିଁ। ଆଜିର ସମୟରେ ଅନେକ ଯୁବା ପୁଅ ଝିଅମାନେ ପରସ୍ପର ଶିକ୍ଷାଗତ ଯୋଗ୍ୟତା, ନିଜକୁ ଅତି ଉନ୍ନତମାନର ଲୋକ ଭାବିକି ସେମାନେ ଭାବନ୍ତି ଯେ ନାଇଁ, ଆମେ ଏକାଠି ପାଠ ପଢ଼ିଲୁ, ଏକାଠି ଚାକିରି କରୁଛୁ, ଆମେ ମିଶିକି ରହୁଛୁ, ଗୋଟେ ସ୍ଥାନରେ ରହୁଛୁ, ଆମର କିଛି ଟେନସନ୍ ନାହିଁ, ଆମେ ପରସ୍ପରକୁ ଭଲରେ ଜାଣିଛୁ। ଆପଣ ଏକାଠି କାମ କରିପାରନ୍ତି, ଏକାଠି ପାଠ ପଢ଼ିପାରନ୍ତି, ଗୋଟିଏ କଲୋନୀ ରହିପାରନ୍ତି, କିନ୍ତୁ ପରିବାର ଗଠନ କରିପାରିବେ ନାହିଁ। ଆପଣ ମନେ ରଖନ୍ତୁ, ଅବିଶ୍ୱାସୀ ପୁଅ ବା ଝିଅ ଯେତେ ଶିକ୍ଷିତ ହୁଅନ୍ତୁ, ଯେତେ ସୁନ୍ଦର ହୁଅନ୍ତୁ, ଯେତେ ପ୍ରତିଷ୍ଠିତ ପରିବାର ହୁଅନ୍ତୁ, ସମ୍ଭ୍ରାନ୍ତ ପରିବାର ହୁଅନ୍ତୁ, ପ୍ରେମରେ ଆଗକୁ ବଢ଼ନ୍ତୁ ନାହିଁ। ନଚେତ୍ ପରବର୍ତ୍ତୀ ସମୟରେ ଆପଣ କାନ୍ଦିବେ ଆଉ ତାର ସମାଧାନ ମଧ୍ୟ ନଥିବ। ମୁଁ କହିବା ପାଇଁ ଚାହେଁ, ଯଦି ଅଣ ଖ୍ରୀଷ୍ଟିଆନ ପୃଷ୍ଠଭୂମିରୁ କିଏ ଆସିଛନ୍ତି, ସେ ପ୍ରଭୁଙ୍କୁ ଜାଣିନାହାନ୍ତି, ବା ଖ୍ରୀଷ୍ଟିଆନ ପୃଷ୍ଠଭୂମିରୁ ମଧ୍ୟ କୌଣସି ପୁଅ ବା ଝିଅ ପ୍ରଭୁଙ୍କୁ ଜାଣିନାହାନ୍ତି, ପିତାମାତା ଯେତେ ବାଧ୍ୟ କଲେ ମଧ୍ୟ ଆପଣ ରୋକଠୋକ ମନା କରନ୍ତୁ। କାରଣ ବାଇବଲ କୁହେ, ଅବିଶ୍ୱାସୀ ସହିତ ଅସମାନ ରୂପେ ଯଚା ନ ଯାଅ। ଅବିଶ୍ୱାସୀ ସହିତ, ଆଲୋକର ସନ୍ତାନ ସହିତ ଅନ୍ଧକାର ସନ୍ତାନ କୌଣସି ସମ୍ପର୍କ ନାହିଁ। ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଇଚ୍ଛା ପୁରା କରନ୍ତୁ। ବିଶ୍ୱାସୀ ପୁଅ ଝିଅ ମଧ୍ୟରେ ସମୟ ପୂର୍ବରୁ ଭଲ ପାଇବା ପାପ ଅଟେ ଏବଂ ଅବିଶ୍ୱାସୀକୁ ବାହା ହେବା ଅପରାଧ ଅଟେ। ମୁଁ ପୁଣି ଥରେ ରିପିଟ୍ କରିବା ପାଇଁ ଚାହେଁ, ବିଶ୍ୱାସୀ ପୁଅ ଝିଅ ସମୟ ପୂର୍ବରୁ ପରସ୍ପରକୁ ଭଲ ପାଇବା ପାପ ଅଟେ। ଅପେକ୍ଷା କରନ୍ତୁ ସମୟର। ବିଶ୍ୱାସୀ ବିଶ୍ୱାସୀକୁ ମଧ୍ୟ ପ୍ରେମରେ ପଡ଼ି ନ ପାରନ୍ତି, ଆଉ ଅବିଶ୍ୱାସୀକୁ ବାହା ହେବା ତ ବଡ଼ ଅପରାଧ ବିଷୟ ଅଟେ। କିନ୍ତୁ ଆଜିର ସମୟରେ ଆମେ ଦେଖୁଛୁ ଅନେକ ପୁଅ ଝିଅମାନେ ଆଗ ପଛ ନ ବିଚାରିକି ଆଗକୁ ବଢ଼ୁଛନ୍ତି। ଏ ସମ୍ବାଦ ବିଶେଷ କରି ଯେଉଁମାନେ 20 ବର୍ଷରୁ କମ୍ ବୟସର ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଭଲ ମନ୍ଦର ଜ୍ଞାନ ବି ଜାଣନ୍ତି, ପାଠ ପଢ଼ିଛନ୍ତି କିନ୍ତୁ ଶିକ୍ଷା ମଧ୍ୟ ପୁରା କରିନାହାନ୍ତି, ଭବିଷ୍ୟତ ପାଇଁ ମଧ୍ୟ ସେମାନଙ୍କର ପାଠପଢ଼ା ଏତେ ଆଗକୁ ଯାଇନାହିଁ, ଚରିତ୍ର ମଧ୍ୟ କ'ଣ ହେବ ଜାଣିନାହାନ୍ତି ସେମାନେ। ମୁଁ କହିବା ପାଇଁ ଚାହେଁ, ଯଦି ଏ ଗୋଟିଏ କ୍ଷେତ୍ରରେ ଆପଣ ଅକ୍ଷମ ହେବେ, ଆପଣଙ୍କ ଭବିଷ୍ୟତ ଅନ୍ଧକାରମୟ ହେଇଯିବ। ଆଜି ବେଳ ଥାଉ ଥାଉ ଆପଣଙ୍କ ଆବେଗକୁ, ଆପଣଙ୍କ ଆତୁରତାକୁ ନିୟନ୍ତ୍ରଣ କରନ୍ତୁ, ସଂଯତ କରନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ ଆପଣ ବହୁତ କଷ୍ଟରେ ପଡ଼ିବେ, ବହୁତ କଷ୍ଟରେ ପଡ଼ିବେ। ଆପଣ ଯଦି ପ୍ରେମରେ ପଡ଼ିଛନ୍ତି, ତେଣୁ ଏ ପ୍ରସଙ୍ଗ ମୁଁ ପ୍ରସ୍ତୁତ କଲି, ଆପଣ ପ୍ରେମରେ ପଡ଼ିଛନ୍ତି କି? ଏ 5ଟି ପରାମର୍ଶ ଧ୍ୟାନ ଦେବେ, ଧ୍ୟାନ ଦେବେ। ବାଇବେଲରେ ଗୋଟେ ପଦ ଲେଖାଯାଏ, ଏଫିସୀୟ 5 ପର୍ବ ତାର 17 ପଦ, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କ ଇଚ୍ଛା କ'ଣ ତାହା ବୁଝ। ନିର୍ବୋଧ ହୁଅନ୍ତୁ ନାହିଁ। ପ୍ରେମ କରିବା ପାଇଁ ବୟସ ଅଛି। ପ୍ରେମ କୁଆଡ଼େ ଯାଏ ନାହିଁ। ପ୍ରେମ ଆପଣ ଆପଣଙ୍କ ଜୀବନରେ ବ୍ୟବହାର କରିପାରିବେ, କିନ୍ତୁ ସମୟ ଅଛି, ବୟସ ଅଛି। ବିବାହ ପୂର୍ବରୁ ଯୁବାବସ୍ଥାରେ ଆମେ ଯାହା ବି ସମ୍ପର୍କ ରଖୁ, ଶାରୀରିକ ସମ୍ପର୍କ, ଏଗୁଡ଼ାକ ପାପ ଅଟେ। କିନ୍ତୁ ବିବାହ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ସମ୍ପର୍କ ରଖାଯାଏ ତାହା ପବିତ୍ର ଅଟେ। ଆଜି ଏ 5ଟି ବିଷୟକୁ ଆପଣ ଧ୍ୟାନ ରଖିବେ। ପ୍ରଥମ ବିଷୟ, ଆପଣ ପ୍ରେମରେ ପଡ଼ିବା ପୂର୍ବରୁ ଯେଉଁ ବୟସକୁ ଧ୍ୟାନ ଦିଅନ୍ତୁ। ଏହା କ'ଣ ପ୍ରେମ କରିବାର ବୟସ ନା ଶିକ୍ଷା ଅର୍ଜନ କରିବା, ଭବିଷ୍ୟତ ଗଠନ କରିବାର ବୟସ? ଆଉ ଦ୍ୱିତୀୟ ବିଷୟ, ପାଠପଢ଼ା ଆଉ ଭବିଷ୍ୟତକୁ ଅଧିକ ଧ୍ୟାନ ଦିଅନ୍ତୁ। ଯଦି ଉତ୍ତମ ପାଠ ପଢ଼ିବେ, ଭବିଷ୍ୟତ ତିଆରି କରିବେ, ଆଗାମୀ ସମୟରେ ଆପଣ ଶାନ୍ତିରେ ରହିପାରିବେ, ଉତ୍ତମ ବନ୍ଧୁ ବା ବାନ୍ଧବୀ ଆପଣ ପାଇପାରିବେ, ନଚେତ୍ ହନ୍ତସନ୍ତ ହେବେ। ତୃତୀୟ ବିଷୟ, ଆପଣ ଯେଉଁ ପୁଅ ବା ଝିଅ ସହିତ ପ୍ରେମରେ ପଡ଼ିବାକୁ ଯାଉଛନ୍ତି ବା ପଡ଼ିଛନ୍ତି, ତାଙ୍କ ସହିତ ଭବିଷ୍ୟତ ଗଠନ କରିପାରିବେ କି? ହୁଏତ ଆପଣଙ୍କର ରିଲେଟିଭ୍ ହେଇପାରନ୍ତି, କଜିନ୍ ହେଇପାରନ୍ତି ବା ହେଇ ନପାରନ୍ତି। ଆପଣ ସେ ପରିବେଶରେ ରହିପାରିବେ କି? ସେ ପରିବାର ତ ଖାପ ଖୁଆଇ ଚଳିପାରିବେ କି? ସେ ପୁଅ ବା ଝିଅ ଯେଉଁ ପାଠ ପଢ଼ୁଛନ୍ତି ଆପଣଙ୍କ ଭବିଷ୍ୟତ କଢ଼େଇ ନେଇପାରିବ କି? ସାବଧାନ। କୌଣସି ବ୍ୟକ୍ତି ସହିତ, ଅଜ୍ଞାତ ବ୍ୟକ୍ତି ସହିତ ଘନିଷ୍ଠତା ବଢ଼େଇବା ପୂର୍ବରୁ ଚିନ୍ତା କରନ୍ତୁ। ଆଉ ଚତୁର୍ଥ ବିଷୟ କହୁଥିଲି ଆପଣଙ୍କୁ, ଆପଣଙ୍କ ଆବେଗକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କୁ ଉତ୍ତେଜିତ କଲା ଭଳିଆ ଯେକୌଣସି ପୁସ୍ତକ, website, YouTube, TV channel, cinema, friends, ସେମାନଙ୍କଠାରୁ ଅଲଗା ରୁହନ୍ତୁ। ଏବଂ ପଞ୍ଚମରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟଟେ, ଆପଣ ପ୍ରେମରେ ପଡ଼ିବା ପୂର୍ବରୁ ଥରେ ଆପଣଙ୍କ ଅଭିଭାବକଙ୍କ ସମ୍ପର୍କରେ ଭାବି ଦେଖନ୍ତୁ। ଆପଣଙ୍କର ଗୋଟିଏ ତ୍ରୁଟି ସେମାନଙ୍କୁ ଭାଙ୍ଗିଦେବ। ଆପଣଙ୍କ ଗୋଟିଏ ଭୁଲ ନିଷ୍ପତ୍ତି ପରିବାର ଅପମାନ ନେଇ ଆସିବ। ଲଜ୍ଜିତ ହେବେ ସେମାନେ। ଇଭେନ୍ ଆପଣ ମଧ୍ୟ କାହା ସମ୍ମୁଖରେ ମୁହଁ ଦେଖାଇ ପାରିବେନି। ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥନାର ସହିତ ସ୍ଥିର ରୁହନ୍ତୁ। ଯଦି ଆପଣ କୌଣସି ପ୍ରକାର ଫାନ୍ଦରେ ପଡ଼ିଛନ୍ତି, ବାହାରି ଆସିପାରୁନାହାନ୍ତି, ଜଣେ ଉତ୍ତମ ବ୍ୟକ୍ତି, ଚରିତ୍ରବାନ ବ୍ୟକ୍ତି, ଯେ ଆପଣଙ୍କଠାରୁ ବୟସରେ ବଡ଼, ଏପରି ଏକ ଜଣେ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନିଅନ୍ତୁ। ବିଳମ୍ବ କରନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ଯୁବା ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ମଙ୍ଗଳମୟ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ମୋର ଯୁବା ଭାଇ ଭଉଣୀମାନଙ୍କ ସମ୍ମୁଖରେ ପ୍ରଭୁ ଗୋଟେ ଛୋଟ ପ୍ରସଙ୍ଗରେ ବାର୍ତ୍ତା ପରିବେଷଣ କରିବା ପାଇଁ ଆପଣ ମୋ ହୃଦୟରେ ଚାଳନା ଦେଇଛନ୍ତି। ପ୍ରଭୁ, ଦୟାକରି ସାହାଯ୍ୟ କର। ପ୍ରଭୁ, ଆମର ଯୁବା ପୁଅ ଝିଅମାନେ ଅବାଟରେ ଯିବା ସମୟରେ ପ୍ରଭୁ ଏହି ପ୍ରସଙ୍ଗଟି ସେମାନଙ୍କ ଜୀବନରେ କାର୍ଯ୍ୟ କରୁ। ପ୍ରଭୁ, ସମୟ ପୂର୍ବରୁ, ବୟସ ପୂର୍ବରୁ ଶିକ୍ଷା ଅର୍ଜନ ନ କରି, ଭବିଷ୍ୟତ ଗଠନ ନ କରି ଭୁଲ ପଦକ୍ଷେପ ନେବା ପୂର୍ବରୁ ପ୍ରଭୁ ସେମାନଙ୍କୁ ଦୟାକରି ସାହାଯ୍ୟ କର। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦୟା ସେମାନଙ୍କ ସଙ୍ଗ ଧରୁ ପ୍ରଭୁ। ପ୍ରଭୁ, ସେମାନେ ଟିନ୍ ଏଜ୍ରେ ରହିଥିବା ସକାଶେ ଗୁଡ଼ିଏ ବିଷୟ ଜାଣିପାରନ୍ତି ନାହିଁ ପ୍ରଭୁ। କ'ଣ କରିବାକୁ ହବ ତାହା ଜାଣନ୍ତି ନାହିଁ ପ୍ରଭୁ। ଦୟାକରି ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ପୁଅ ଝିଅମାନେ ବାପା ମାଆଙ୍କ ଠାରୁ ଦୂରରେ ରୁହନ୍ତି, ସ୍କୁଲ କଲେଜରେ ରୁହନ୍ତି, ହଷ୍ଟେଲରେ ରୁହନ୍ତି, ବାହାରେ ଚାକିରି କରିବା ପାଇଁ ଯାଆନ୍ତି, ବାହାରେ ଟ୍ୟୁସନ୍ ଯାଆନ୍ତି, ଟ୍ୟୁଟୋରିଆଲକୁ ଯାଆନ୍ତି ପ୍ରଭୁ। ଅଜ୍ଞାତ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିକି ପ୍ରଭୁ ଅନେକ ଭୁଲ ପଦକ୍ଷେପ ନେଇଛନ୍ତି ପ୍ରଭୁ। ଆବେଗକୁ ନିୟନ୍ତ୍ରଣ କରିପାରିନାହାନ୍ତି। ପବିତ୍ରାତ୍ମା ପରମେଶ୍ୱର, ଦୟାକରି ସାହାଯ୍ୟ କର ପ୍ରଭୁ। ସେମାନେ ଯେପରି ଆଗାମୀ ସମୟରେ ସବୁ ବିଷୟ ସତର୍କ ହେବେ। ଆପଣ ବାପା ମା, ଆପଣ ପରିବାର, ଆପଣ ବନ୍ଧୁ ବର୍ଗ ବିଷୟରେ ଭାବିବେ ପ୍ରଭୁ। ସେମାନଙ୍କ ମଣ୍ଡଳୀ ବିଷୟରେ ଭାବିବେ ପ୍ରଭୁ। ଦୟାକରି ସାହାଯ୍ୟ କର ପ୍ରଭୁ। ଆପଣ ପିତାମାତାଙ୍କୁ ପୁଣି ଆପଣଙ୍କୁ ପ୍ରଭୁ ଯେପରି ସେମାନେ ଦୁଃଖ ନ ଦିଅନ୍ତି, ଏଥିପାଇଁ ଅନୁଗ୍ରହ କର ପ୍ରଭୁ। ଆଜିର ସମୟରେ ଯେଉଁ ପୁଅ ଝିଅମାନେ ପ୍ରଭୁ ଅବିଶ୍ୱାସୀ ପୁଅ ଝିଅମାନଙ୍କ ସହିତ ବନ୍ଧୁତା ସ୍ଥାପନ କରି ବିବାହ କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ବୁଝିବା ପାଇଁ ସାହାଯ୍ୟ କର, ଦୟା କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ସେମାନେ କେତେ ବଡ଼ ଅପରାଧ ଆପଣଙ୍କ ବିରୁଦ୍ଧରେ କରୁଛନ୍ତି ତାହା ବୁଝିବା ପାଇଁ ସାହାଯ୍ୟ କର। ଅସମାନ ଜୁଆଳରେ ଯଚା ଯାଉଛନ୍ତି ପ୍ରଭୁ। ଆଲୋକ ଅନ୍ଧକାର କେବେ ମିଶିବ ନାହିଁ ବୋଲି ଆପଣ କହିଛନ୍ତି ପ୍ରଭୁ। ସେମାନେ ତାହା ଗଠନ କରିବା ପାଇଁ ଯାଉଛନ୍ତି। ପିତା, ଦୟା କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ମୋର ଯୁବା ଭାଇ ଭଉଣୀମାନେ ଉତ୍ତମ ପାଠ ପଢ଼ିବେ, ଉତ୍ତମ ଭବିଷ୍ୟତ ଗଠନ କରିବେ, ଦେଶର ଗୋଟେ ପ୍ରଭୁ ସଭ୍ୟ ନାଗରିକ ହେବେ, ଉତ୍ତମ ଚରିତ୍ରବାନ ହେବେ ପ୍ରଭୁ। ଏ ପ୍ରକାର ଅନୁଗ୍ରହ କର ଏବଂ ଭବିଷ୍ୟତ ଜୀବନରେ ସେମାନେ ବାହାଘର ଆଗେଇକି ପ୍ରଭୁ ଉତ୍ତମ ଜୀବନ ସାଥୀ ପାଇପାରିବେ, ଏ ପ୍ରକାର ସାହାଯ୍ୟ କର। ସେମାନଙ୍କୁ ଦୂରଦୃଷ୍ଟି କର ପ୍ରଭୁ, ବୁଝିବା ପାଇଁ ସାହାଯ୍ୟ କର। ଯଦି କେହି ଏ ପ୍ରକାର ଭୁଲ ଫାନ୍ଦରେ ପଡ଼ିଯାଇଛନ୍ତି ପ୍ରଭୁ, ଆଜି ସେଠୁ ବାହାରିବା ପାଇଁ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି। ଦୟାମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ନାମର ମହିମା ହଉ, ଗୌରବ ହଉ। ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ପ୍ରଭୁ। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର ପ୍ରଭୁ। ଜଣେ ପାଠ ପଢ଼ୁଛନ୍ତି, ଜ୍ଞାନର ଅଭାବ ଅଛି, ଜ୍ଞାନ ଦିଅ ପ୍ରଭୁ। ପାରିବାରିକ ସମସ୍ୟା ମଧ୍ୟ ରହିଛନ୍ତି, ଗୁଡ଼ିଏ ପ୍ରକାର ପ୍ରଭୁ ପରିସ୍ଥିତି ଗତି କରୁଛନ୍ତି, ଅନୁଗ୍ରହ କର ପ୍ରଭୁ, ଦୟା କର ପ୍ରଭୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଯୁବା ଭାଇ ଭଉଣୀମାନେ, ଏ ସମ୍ବାଦ ଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହେଇଥିବେ। ଯଦି ସମ୍ଭବ ଆପଣଙ୍କର କୌଣସି ସାଙ୍ଗସାଥି ଅଛନ୍ତି ଯେଉଁମାନେ ଏ ପ୍ରକାର ପରିସ୍ଥିତିରେ ଅଛନ୍ତି, ଆପଣ ଭାବୁଛନ୍ତି ଏଇ ପ୍ରସଙ୍ଗଟି ସେମାନଙ୍କ କାମରେ ଆସିବ, ପ୍ଲିଜ୍ ଆପଣ ସେମାନଙ୍କୁ ସେୟାର କରନ୍ତୁ। ଆଉ ବୟସ୍କ ବାପା ମାଆମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଯଦି ଆପଣ ଭାବୁଛନ୍ତି ଏ ପ୍ରସଙ୍ଗଟି ଆପଣଙ୍କ ପୁଅ ବା ଝିଅର ଜୀବନରେ କାର୍ଯ୍ୟରେ ଆସିବ, ତାଙ୍କୁ ମଧ୍ୟ ଶୁଣିବା ପାଇଁ ଉତ୍ସାହିତ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କ ସହିତ ରହିକି ମହିମା ପ୍ରକାଶ କରନ୍ତୁ।